ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ସାଙ୍ଗମାନେ ଏଠି ମୁଁ କାଲି କିଛି ଅରୁଆ ଭାତ ବସେଇଥିଲି, ତ କିଛି ବଳି ଯାଇଥିଲା, ଭାବିଲି ତାକୁ କାଇଁ ଫିଙ୍ଗିବି, ତ ସେଥିରେ କିଛି ୟୁନିକ୍ ଜିନିଷ ବନେଇବି। ଆପଣମାନେ ଏମିତି କରନ୍ତି କି ନାହିଁ ନିଶ୍ଚୟ କହିବେ। ମୁଁ ଏଠି ମୋ ଯାଆଙ୍କୁ ପଚାରିକି ତାଙ୍କଠୁ ଶିଖି ନେଇଥିଲି କେମିତି ଭାତରେ କୁରକୁରି ବନାଯାଏ। ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଫାଷ୍ଟ ଲୁଗାରେ ଶୁଖେଇ ଦେଇଥିଲି। ଏଠି ଶୁଖିଗଲା ପରେ ଦେଖନ୍ତୁ ତାକୁ ଡବାରେ ଷ୍ଟୋର କରିକି ରଖିନେଉଛି। ଆପଣମାନେ ଯେତେ ଦିନ ଚାହିଁବେ ୟାକୁ ଡବାରେ ଷ୍ଟୋର କରିକି ରଖିନେବେ, ଆଉ ତାପରେ ୟାକୁ ଛାଣିକି ହିଁ ଖାଇପାରିବେ। ଦେଖରେ ମୋର ମାଡ଼ଖିଆ ବୁଦ୍ଧିକୁ କିଏ ସିନା କଡ଼େଇରେ କୁରକୁରି ଛାଣେ, ମୁଁ ମୋର ଡେକ୍ଚିରେ ବସିକି ଛାଣୁଛି। ସାଙ୍ଗମାନେ ମୁଁ ଟିକେ ଲୋଭି ନା, କାଳେ ଅଧିକ ସରିଯିବ, ସେଥିପାଇଁ ମୁଁ ବସିକି କଡ଼େଇରେ ଛାଣୁଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଣି ହେଇଯାଇଛି, ଆଉ ପୁରା କୁରକୁରି ଭଳି ହିଁ ଦେଖାଯାଉଛି। ଆର ଟେଷ୍ଟ ବି ବହୁତ ଭଲ ଥିଲା। ସାଙ୍ଗମାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଆପଣମାନଙ୍କ ସବସ୍କ୍ରାଇବ ଅପେକ୍ଷାରେ ମୁଁ ରହିଲି। ଜୟ ଜଗନ୍ନାଥ।